ଜୁହାର, ମୁଁ ଆଜି ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ କରି ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଜଣେ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା ମିସ୍ ଓଡ଼ିଶା ବିୟୁଟିରେ ଓଡ଼ିଶାରେ କେତମ ସ୍ଥାନ ହାସଲ କରିଥିଲେ ଏବଂ ତାଙ୍କର ଅନେକ ପ୍ରତିଭା ଅଛି, ହେଲେ ଇଚ୍ଛାଶକ୍ତି ବି ଅଛି, କିନ୍ତୁ ସୁବିଧା ସୁଯୋଗ ନେଇପାରିବା ଦ୍ୱାରା ବଞ୍ଚିତ ଅଛନ୍ତି। ତ ଆମେ ତାଙ୍କଠାରେ ପୁରା ସିଧାସଳ କଥା ହେମା। ଖୋଲା କଥା କାର୍ଯ୍ୟକ୍ରମ ସ୍ୱାଗତ କରୁଛେ। ଆପଣଙ୍କ ପରିଚୟ କହିବେ? ଦୀପି ପନୁଆ, ନାଁଟା ଦୀପି ପନୁଆ। ଘର କେନ ଅଛି? ତୁଳସୀନଗର ବଲାଙ୍ଗୀର। ଘରେ କିଏ କିଏ ରହିସନ୍? ଘରେ ମା, ଭାଇ, ଦୁଇଟା ଭାଇ ଆଉ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଅଛି, ତ ସମସ୍ତେ ରହିସନ୍, ଦାଦା ଭାଉଜ ସମସ୍ତେ। ପଢ଼ାପଢ଼ି କେମିତି ଚାଲିଛି? ଏବେ ତ ମୁଁ ପିଜିର ଏଣ୍ଟ୍ରାନ୍ସ ଦେଇଥିଲି, ଏବେ ପିଜି ଆଡ଼ମିସନ କରାଯାଇଛି, ପିଜି ମୋର କଣ୍ଟିନ୍ୟୁ ହେଉଛି। ଆମେ ଶୁଣିବା ଲାଗି କହୁଛୁ, ବହୁତ ମଡେଲିଂ କରସ ଆଉ ଗୀତ ବି ଗାଇସନ୍, ତ ଆପଣ ବହୁତ ରୁଚି ବି ଅଛେ, ତ କିଛି କହିବେ? ହଁ, ଏଇ ଜିନିଷଟା ତ ଛୋଟ ଦିନ ଥିଲା, ହେଲେ ଏତେ ସ୍କୋପ ନି ମିଳୁଥାଏ, ଯେତେବେଳେ ମିଳିଥିଲା ତ ଧୀରେ ଧୀରେ ଆଗକେ ବଢ଼ବାକେ ଚେଷ୍ଟା କରିଛେଁ। ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଗୋଟେ ଅଡ଼ିସନ୍ ବାହାରିଥିଲା, ଯେନ୍ଟାକି ବଲାଙ୍ଗୀର ଭିବା, ତ ସେଥିରେ ମୁଁ ପାର୍ଟିସିପେଟ କରିଥିଲି 2017। ତ ସେତେ କଲା ପରେ ଟିକେ ଇଣ୍ଟରେଷ୍ଟ ବେଶୀ ଲାଗିଥିଲା। ତ ଏଇଟା ରକ୍ କ୍ଲାଇମ୍ବିଂ ହେଇଥିଲା 2020 ମସିହାରେ, ତ ସେନ ଓଡ଼ିଶାରେ ଯୋଗ ସ୍ଥାନ ହାସଲ କରିଛ, ତ ସେଟା କେନ୍ତା ଥିଲା? ହଁ, ସେତେବେଳେ ତ ଜାଣିଥିଲି ଅଡ଼ିସନ୍ଟା ତାର ସମ୍ବଲପୁରରେ ଆମର ହେଇଥିଲା, ତ ଅନଲାଇନ୍ ଏକା ଥିଲା ସେ ଅଡ଼ିସନ୍ଟା, ତାଙ୍କୁ ଆମେ ସବୁ ଭିଡ଼ିଓ ଅନଲାଇନ୍ ସବୁ ପଠେଇକିନା ଆମେ ସିଲେକ୍ଟ ହେଇଥିଲୁ। ତାପରେ ସମ୍ବଲପୁର ସେମାନେ ଆମକୁ ଡକେଇକିରି ସବୁ ଜାଣିଥିଲେ, କେନ୍ତା ହାଇଟ୍ ୱେଟ୍ ସବୁ କିଛି ଦେଖିକିନା ସେମାନେ ସିଲେକ୍ଟ କରିଥିଲେ। ତାପରେ ରାଉରକେଲାରେ ତାର ଫାଇନାଲ ରାଉଣ୍ଡ ଥିଲା, ସେନ ବହୁତ ଆଡ଼ୁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, 700 ଆସିଥିଲେ, ବ୍ୟୁଟିସିଆନ ମାନେ ବି ଆସିଥିଲେ, ଯାର ଯାର ବ୍ୟୁଟିସିଆନ୍ କେ ସମସ୍ତେ ନେଇକି ଆସିଥିଲେ ସେନ୍କେ। ଆଉ ସେତାର ଭିତରେ ମୁଇଁ ବଲାଙ୍ଗୀରରୁ ମାନେ ଓଡ଼ିଶାରେ ମିସ୍ ବିୟୁଟି କନଫିଡେଣ୍ଟରେ ୱିନ୍ କଲି, 4 ମୁଇଁ ଆସିଥିଲି। କେତେ ଖୁସି ଲାଗୁଥିଲା? ବହୁତ ହିଁ ଖୁସି ଲାଗୁଥିଲା, ବୋଲେ ମୁଇଁ ଭାବିନିଥାଏ ଯେ ମୁଇଁ ପାଇମି ବୋଲିକିନା, ଲେକିନ୍ ମୋର କଷ୍ଟ୍ୟୁମ୍ଟା ବହୁତ ଭଲ ଥିଲା। ଆମର ଗୋଟେ ରହିଛି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା, ମାନେ ନିଜକେ ପ୍ରୁଭ୍ କରବାର ଥିସି, ତାଙ୍କୁ ଜଜେସ୍କେ ବହୁତ ହିଁ ପସନ୍ଦ ଆସିଥିଲା। ଯେନ୍ ଏତେ ପ୍ରତିଭା ଅଛି, ତ କାହାର ହାତ ଅଛି ଦିନ ଆଗକେ ବଢ଼ବା? ସ୍ପେଶାଲି ତ ମୋର ମା ମୋତେ ବହୁତ ସପୋର୍ଟ କରସନ୍, ସ୍ପେଶାଲି ମା ସପୋର୍ଟ କଲେ ବି ଟିକେ ଟିକେ ତ ଖିଚ୍ଖିଚାସନ୍ ଏକା, ଯାହା ହେଲେ ମୋର ଭାଇ ମୋତେ ବହୁତ ସପୋର୍ଟ କରସି, ସେଦିନ ସେ ମୋତେ ବହୁତ ଖୁସିରେ ମୋର ଲାଗି ପ୍ରାଉଡ଼ ଫିଲ୍ କରିଥିଲା। ଯେନ୍ ଛୁଆ ଦିନ ପ୍ରତିଭା ଅଛି, କେତେ ଦିନ ଏଇ ପ୍ରତିଭା ସବୁ ଅଛି? ଛୋଟ ଦିନ ହେନ୍ତା ଆଗୁ ମୁଇଁ ବହୁତ ଭାବୁଥିଲି ଯେ ହଁ ମୁଇଁ ଗୋଟେ ହିରୋଇନ୍ ହେମି, ବଡ଼ ହେଲେ ହିରୋଇନ୍ ଯେତେବେଳେ ମୁଭି ମାନେ ଦେଖିଲା ପରେ ଲାଗେ ଯେ ହଁ ମୁଇଁ ବି ଏନ୍ତା ଗୋଟେ କରମି, ହେଲେ ଆଗ ମୁଇଁ ବହୁତ ଗାନା ଗୁନି ଗାଉଥିଲି, ସବୁ ଜିନିଷ ଥିଲା, ଯେ କଲେଜ ଗଲା ପରେ ମଡେଲିଂଟା ଆସିଥିଲା ମୋତେ। ଯେନ୍ ଛୋଟ ଦିନ ଏବେ କଲେଜ ଯାଇ ଗଲ, ତ କେନ ଭଲ ଗୋଟେ ପରଫର୍ମାନ୍ସ ଦେଇଥିଲ? ଦଶର ଭଲ ଲାଗିଥିଲା ଫାର୍ଷ୍ଟ ଟାଇମ୍ କଲେଜରେ ଆମର ଫଙ୍କସନ୍ ଟାଇମ୍ରେ ଦେଇଥିଲି, ଫାର୍ଷ୍ଟ ମଡେଲିଂ ମୁଇଁ କରିଥିଲି ସେତେବେଳେ। ଡ୍ୟାନ୍ସ ବି କରିଛୁ? ହଁ କରିଛି। ତାପରେ ଯେନ୍ ଗୀତ ମାନେ ଗାଉଥିଲ, ତ ବହୁତ ଭଜନ ବି ଗାଇଛ, କେଶର ମାନେ ବି ଗାଇଛ ଶୁଣିଛ, ତ ଗୀତ କେହି ଗାଇବ? ଯେତେବେଳେ ଆମକୁ ଇନା ବଲାଙ୍ଗୀରରୁ କୁହାହେଲା ଯେ ଆମକୁ କିଛିଟା ମଡେଲର ଦରକାର ଅଛେ, ତ ଗୋଟିଏ ଆମର ବ୍ୟୁଟିସିଆନ ଥିଲେ, ସେ ମୋତେ କହିଥିଲେ ତୁଇ ବାହାର, ତୁମେ ଯିମା ସେନ୍କେ, ଆଉ ସେନ ତୁମକୁ ମଡେଲ ଚୁଜ୍ କରାହେବା, ତୁମକୁ କିଏ ସୁଟ୍ରେ ନେବେ କିଏ କାଣା କରିବେ। ତ ସେନ ଆମେ ସମସ୍ତେ ଗଲା ପରେ ମୋତେ ଗୋଟେ ୱେଷ୍ଟ ବେଙ୍ଗଲରୁ ଆସିଥିଲେ ସମୀର ଦେବନାଥ ଆଣ୍ଡ ରୁବି ଦେବନାଥ ବୋଲି, ସେମାନେ ଯେନ୍ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ହେୟାରରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ସେ କୋଲକାତାର, ସେ ମୋତେ ଚୁଜ୍ କରିଥିଲେ ସେ ଜାଗାରେ।
मोर हेयर बहुत बढ़िया से गोटे डिजाइन देते जोटा कि मोर हेयर डिजाइन देखिए से बहुत ही समस्त खुश होते आर जी मेकअप देते रुबी देवनाथ से एत बढ़िया मेकअप देते मेकअप लगे आमको बार बार सामना के आसपा के कहते बार बार आसन आयार बैक सैड देखूँ हेयर देखूँ बोले बार बार आमको कहते ये ही बढ़िया करते तो बहुत जगह कि फिल्म के हरण कर कलाकार लगे हाँ आसी जिते बिल मुई बलांगीर टॉप फाइव विवार विन करी से मोर प्लस टू चलता तो घरे पढ़ा पढ़ी के भी बेस प्रायोरिटी देछन तु करबू मॉडलिंग करबू लेकिन फास्ट स्टडीटा तो कम्प्लीट कर दे तो जिते मैं स्कूल पढ़ुली तो गोटे भल स्टूडेंट थी सब बेले टप्रे हिं आसुली तो घर सब पढ़ाटा तो कम्प्लीट कर दे सब करबू जिते आसी अपर्चुनिटीटा गोटे सार थे कही मत मुवि कोसली मुवि करवा फास्ट तो घर से मना करते तो से जिनटा मना करी से मैंने भावली ना कर ये बोलिकिना से दिन अपर्चुनिटी आई आसी किसी आसी बहुत किसी तुम लक्ष्य अच्छे तो जो बाहर के मुझे बहुत खुश लगसी बाहर कथा तो कही नहीं पारे मोर फ्रेंड सर्किल रहेगा जिते बेले किछु गोटे मुझे किसी थे विन करसी मुई भी जानी हेले मोर सांग माने स्टेटस देथिबे तु एंता करछु कंग्रेचुलेसन कंग्रेचुलेसन से माने बहुत खुशी हे दिसन आ बाहर भी जिन माने मते चिनसन बहुत खुश लगसी से टाइम रे मते जे हां मते जानी पारु छन माने बोले तो दे आगामी दिन रे दे फिल्म लाइन काम करबा लागि कि केन भीतर काम करबा लागि दि ऑफर मिला काम करबे तो हां जदी मते किछि अपॉर्चुनिटी मिलु छे हां करमे मुई आके जाय के ना तो पाक पडु जेबे आ जदी इलेक्ट्रिक दिगर केते काना आ एबे तो मैं पीजी करू छे तो टाइम तो बाहर करबा के पड़सी एका जहां ले भी जदी हमें गुटे प्रोफेशन है जदी हमर सेटा तो बने नहीं छे एबे का तो मैं सेटा हमर प्रोफेशन भाग नहीं छे सेटा के बेसी लिखे ध्यान देना के पड़े इतने भीतर जे घर की गाले नहीं सब काम जीवा लगी आके बोलो हटा मां टिके टिके मना करसन एते तो खर्चा करू छु के नाडो उठे तते फल अपॉर्चुनिटी मिलवा ने तेते करू छु त टिके हम था सब हले भाई के बहुत सपोर्ट करसे मते सब घर तो मां के गाले सब किंतु मां आ जाए तो आके सक्सेस भी है सब हां तो जिते बोले हां इटा सत है मां बहुत गाली देसन थोरे थोरे लेकिन जिते मुझे विन करसे पूरा तक आखिर लुह ही पूरा पलि आसी देखी खुश होना से किसी कही नहीं पारे बहुत ही खुश लगे बहुत आखे जीवन लक्ष्य कौन अच्छे जीवन रक्षा जे मुझे गोटे बहुत भल हिरोइन टे हवा के चाहे किसी बहुत भल अपॉर्चुनिटी मत मिलवा जदि गोटे भल मूवी करना आगे बढ़वा के चाहे गोटे भल हिरोइन टे हवा के चाहे सुनवा लगे कह बहुत स्वेच्छासेवी हिसाब से बहुत लोग साहय भी कर तो कैंता साहब के हाँ मुई आगर सोशियाल वर्क करवाटा बहुत पसंद करसी छोट दिन बापा सीखे जे यहाँ हेल्प करवाटा शिख तुम्हें जी क्या साय कर तुम लगे भगवान ही तुमको साय करे तो बापा सब बेले गोटे कथा कहते आउ मत ना छोट दिन क्या देखले किए कुछ किसी प्रोब्लेम होता से जिनस भी केवे देखि नहीं पारे ताकि हेल्प करवार लगे सब बेले बाहरी छे तो से लगे आम भाविकिना आम फैमिली एका भाविकिना मोर भाई सागे दु लोग मिसिकिना गोटे बलांगीर मिशन चैरिटी गोटे ओपन करोटे पेज टे सेन आम जहाँ भी वर्क करसुँ आम ग्रुप अच्छे पे काम करसन आहाँ भी काम करसुँ ताकि सोशियाल मीडिया लोक के देखासुँ मैंने लोक जानपारे जो आम गोटे चैरिटी अच्छे आम कर तो एंता एंता बहुत जगार जेनता कि लेपर्सी कोलोनी लोक पूरा हेल्प करवा खाना देवार सा ओकेजन ओकेजनाली जेनता कि दीपावली हो कि गोटे सेलिब्रेट हो टाइम लगे कि खाना देवार लगे या फिर बर्थडे सेलिब्रेट हो आम घर केक् काटवार अपेक्षा सेलिब्रेट करवाटा बेस बेटर भाविच सब बेले आउ अनाथ आश्रम ये सब जगार आम भाई भाई मिसिक ग्रुप मिसिक सब कर जिते बेले आम भावसु हाँ आम कहा कि नहीं मागू जे पैसा आमको दोन आम हेल्प कर आमर द्वारा जितकी हो पारसे आम मुहर टे हस देखार लगे बोली आम निजर आड़ खर्चा बहुत हेल्प करूँ लेकिन से बहुत खुशी हेसन आमको गोटे जन आशीर्वाद देसन भगवान तुम मंगल करू बहुत आगे जाओ बोलना से गोटे मन भितर गोटे बाहर से कादिकिना कहसन बहुत ही खुश लगसी जीवन रे खुशी हेटा ही
ରିଏଲ ଖୁସିଟା ହେଟା ହିଁ ଏନ୍ତା ଲାଗ୍ସି ଆଉ କୌଣସିଥିରେ ଖୁସି ନେଇଥାନ୍ତା ଲାଗ୍ସି ବଲାଙ୍ଗୀରେ ଯେନ୍ ପ୍ଲାଟୁନ୍ ଜୁଟି ହେଇଥିଲା ତ ବହୁତ ଦର୍ଶକ ବି ଥିଲେ ଆଉ ସଂଗୀତ ନୁ ଆମେ ଗୀତ ବି ଗାଇଥିଲୁ ଆଉ କେନ୍ତା ଭଲ ଲାଗୁଥିଲା ସେଠୁ ଗାଇଲା ବୋଲି ଆରୁ ଚାନ୍ସ ପାଇଥିଲେ କେମିତି ଗାଇବାର ଲାଗି ହଁ ଗାଇବାକେ ମୋତେ ଚାନ୍ସ ମିଳିଥିଲା ଆମର ଗୋଟେ କାଳିଆ ସାର୍ ଅଛନ୍ ପଞ୍ଚମର ସେ ମୋତେ ଡକେଇଥିଲେ ଆଗରୁ ମୁଁ ତାଙ୍କନେ ଶିଖୁଥିଲି ଗାଉଥିଲି ତ ସେ କହିଲେ କି ରାଜେନ୍ଦ୍ର ଭିଆନ ଗୋଟେ ଗାନା ଆସିଛି ଯେନ୍ଟା ଆମେ ସମସ୍ତେ ଗାଇମା ଆଉ ତୁମେ ଆସ ଗାନା ମୋତେ ଗୋଟେ ଦିନରେ ପୁରା ଗୋଟେ ରେକର୍ଡିଂ କରି ପଠେଇଥିଲେ ଆଉ ସେଟାକେ ତୁମେ ଟିକେ ପ୍ରାକ୍ଟିସ୍ କର ସକାଳୁ ପହଞ୍ଚ କହିଥିଲେ ସେଠିକି ଯାଇଥିଲା ପରେ ଓପନିଂ ସଙ୍ଗଟା ଗାଇଥିଲୁ ଆମେ ସମସ୍ତେ ଗ୍ରୁପରେ ହେନ୍ତା ତ ମୁଇଁ କାହାନେ ଶିଖି ନାହିଁ ହେଲା ବାଲ ବିକାଶ କ୍ଲାସ ସାଇ ମନ୍ଦିର ଯେନ୍ ହେସି ସେନ ମୁଁ ଭଜନ ବହୁତଟେ ଗାଏ ବୋଲେ ଅଭ୍ୟାସ ରହିଯାଇଛେ ବହୁତ ଇଣ୍ଟରେଷ୍ଟ ଲାଗ୍ସି ସେନୁ ଗାଇ ଗାଇ ବୋଲେ ସମସ୍ତେ ଯେତେବେଳେ ଜାଣୁଥିଲେ ଯେ ଏଇ ଗୀତଟେ ଗାଉଛେ ବୋଲେ ଜାଣିକିନା ଗାଇବାକେ କହିଛନ୍ କେତେ ପ୍ରତିଭା ଥାଇକରି କିଛି କାହାଣୀରେ କିମ୍ବା ଫିଲ୍ମରେ କିନ୍ତୁ ରୋଲ୍ କରିବାର ଅଭିନୟ କରିବାର ଲାଗି ଚାନ୍ସ ନାଇଁ ମିଳିବା ତ କାଣା ହେଟା ନିଜର ଲକ୍ ଉପରେ ରହୁଛେ ଆଇ ଥିଙ୍କ ମୋତେ ଲାଗ୍ସି ଯେ ମୋର ସାଙ୍ଗମାନେ ମୋତେ କହିସନ୍ କି ତୁଇ ଗୋଟେ ହାଇଡ଼ ମଡ଼େଲ ହେଇଯାଇଛୁ ତୁଇ ନିଜକେ ଶୋ ନେଇ କରବା ବିକଜ ମୋତେ ଶୋ କରବାର ଲାଗି ମୁଇଁ ମୋତେ ଲାଗ୍ସି କି ଯେ ମୋତେ କିଏ ଜାଣୁ ଆର୍ ନିଜେ ତାର ଗୋଟେ ଅଫର୍ କରୁ ଇସବୁ ଜିନିଷ ମୁଁ ଚାହିଁଛେ ତ ନେଇ ମିଳିବାର ତ ଥରେ ଥରେ ଖରାପ ଲାଗ୍ସି ବସ୍ ଏବେ ମୁଇଁ ପୁରା ରେଡ଼ି ଅଛି ଯେ ହଁ ମୋତେ ମିଳୁ କିଛି ଗୋଟେ ଅପରଚୁନିଟି ଆଉ ମୁଁ କରିବି ଲେକିନ୍ ଏବେ କା ନେଇ ମିଳିବାର ରଖିଛେ କଲାକାରେ ଟାଇମ୍ ଆସିଲେ ସିଓର ମିଳୁଛି ଯେତେବେଳେ ପାଇବେ କେନ୍ତା ଲାଗ କେତେ ଖୁସି ଲାଗେ ହଁ ସେଇ ଦିନକେ ତ ଅଟକିଛେ ମିଳିବା କେବେ ଆଉ ବହୁତ ଖୁସି ହେବାକେ ପଡ଼ବା ତ ସେଦିନ ହିଁ ବହୁତ ଖୁସି ଆଉ ସ୍କୁଲ କଲେଜ ମୁଁକେ ଖେଳକୁଦ ବି ଚାଲିଥିଲା ସେବେଳେ ପ୍ରାଇଜ ବି ହାସଲ କରିଛ ତ କେନ୍ତା ଲାଗୁଥିଲା ସେ ବୋଲିକି ଛୁଆ ବେଳେ ଛୁଆ ଦିନ ବଡ଼ ତ ପ୍ରତିଭା ଦିଶି ଖେଳକୁଦ କେତେ ଲାଗୁଥିଲା କେଁ ପ୍ରାଇଜ ପାଇଥାନ୍ତା ଛୋଟ ଦିନୁ ସମସ୍ତେ ଭାବୁଥିଲେ ଯେ ମୁଁ ଗୋଟେ ଭଲ ପ୍ଲେୟାରଟେ ହେଇପାରିବି ମୁଁ ବହୁତ ଭଲ ଖେଳୁଥିଲି ଯେନ୍ତାକି ଜେଭଲିନ୍ ଥ୍ରୋ ସର୍ଟ ଫୁଟ ହାଇ ଜମ୍ପ ଲଙ୍ଗ ଜମ୍ପ ମୁଁ ବହୁତଟେ ଖେଳିଛେ ହେଲା ଆଉ ବହୁତଟେ ଏନ୍ତା ଜାଗାରେ ବହୁତଟେ ପ୍ରାଇଜ୍ ବି ମିଳିଛେ ମୋତେ ବୋଲେ ଘରେ ଭାବୁଥିଲି ମୋର ବାପା ଷ୍ଟାର୍ଟିଂରୁ ମୁଁ କହୁଛେ ବାପା ଚାହୁଁଥିଲେ ଯେ ମୁଁ ପୋଲିସ ହେଇଯିବି ଗୋଟେ ତୁଇ ଆଇଏଏସ୍ ପ୍ରିପାରେସନ୍ କର ତୁଇ ଆଇଏଏସ୍ ହେବୁ ଟ୍ରାଏ କର ବୋଲି ବହୁତ ୱିଶ୍ କରୁଥିଲି ଲେକିନ୍ ମୋର ପୁରା ମୁଇଁ ପୁରା ତଳୁ ସିଧା ଉପରେ ସିଧା ମଡ଼େଲିଂ ପୁରା ଅଲଗା ଡିଫରେଣ୍ଟ ହେଇଗଲି ତ ନହେଲେ ଖେଳା ଖେଳି ମୋର ପ୍ରତି ବହୁତ ଥିଲା ଛୋଟ ଦିନ କିଛି ନାଇଁ କହୁଥେ ଖେଳାଖେଳି ଲାଗି ହେନ୍ତା ବହୁତଟେ ଜାଗାକେ ଯାଇଛେ ଯେନ୍ତା କବାଡ଼ି ହଉ ସବୁ ଖେଳି ଯାଇଛେ ବାହାରକେ ବି ମୁଁ ଆଜି ତକ ଯାହା ବି କରିଛେ ଘରେ କେବେ ମୋତେ ମନା ନାଇଁ କରି ହଁ ପରେ ଟିକେ ଟିକେ ଗାଲି ଦେସନ୍ ହେନ୍ତା ଲେକିନ୍ କେବେ ମନା ନାଇଁ କରି ଖୁସି ହଉଥିଲି ମୁଁ ଯେକୌଣସି ଜାଗାକେ ଯାଇଛେ କେବେ ହାରିକି ନା ନାଇଁ ଆସି ମୋର ମା କହନ୍କି ସେ ଯାଇଛେ ତ ସିଓର ଖାଲି ହାତେ କେବେ ବି ଆସି ଜିତିକି ନା ହେଇ ଆମର ଆମର ଜାନୁଆରୀରେ ଗୋଟେ ଅଛି ମିସ୍ ଓଡ଼ିଶା ଷ୍ଟାଇଲିଶ ଆଇକନ୍ ତ ଅଲରେଡ଼ି ଆମେ ରେଜିଷ୍ଟ୍ରେସନ୍ କରିସାରିଲୁନ ସେଟା ଜାନୁଆରୀ 31ରେ ଅଛି ତ ମୁଇଁ ସେଥିରେ ପାର୍ଟିସିପେଟ୍ କରୁଛେ ଅଲରେଡ଼ି ତାଙ୍କର ଗୋଟେ ସେମାନେ ଇନଭାଇଟ୍ କରିଛନ୍ ତ ପାର୍ଟିସିପେଟ୍ କରୁଛେ ତାପରେ ରେଜଲ୍ଟ ଆସିଲା ପରେ ଜଣା ପଡ଼ିବ ହଁ ଯଦି କିଏ ଶିଖିବାର ଲାଗି ଇଣ୍ଟରେଷ୍ଟେଡ଼ ହବ କ'ଣ ଶିଖିପାରମି ମୁଁ ଚାହୁଁଛେ ସମସ୍ତେ ଏନ୍ତା ଆଗକେ ବଢ଼ୁନ୍ ବହୁତ ଲାଇଫରେ ବହୁତ ଆଗକେ ଯାଉନ୍ ସମସ୍ତେ ସମସ୍ତେ ଦର୍ଶକ ମାନଙ୍କୁ ଏତିକି କହିମି ଏନ୍ତା ହିଁ ଭଲ ପାଇବା ମୋତେ ଦଉଥାଉନ୍ ସବୁବେଳେ ଏନ୍ତା ଦର୍ଶକ ମାନେ ମୋର ଉପରେ ଏନ୍ତା ଆପଣମାନଙ୍କ ସ୍ନେହ ଏନ୍ତା ଆଶୀର୍ବାଦ ରଖିଥାଉନ୍ ଆଉ ଆପଣଙ୍କର ଆଶୀର୍ବାଦ ହିଁ ମୋତେ ଆଗକେ ନେଇ ପାର୍ବା ସବୁ ଦର୍ଶକ ମାନଙ୍କୁ ମୋର ଆଡୁ ନୂଆ ବର୍ଷର ଆର୍ଥିକ ଅଭିନନ୍ଦନ ଇଏ ତ ଥିଲେ ବଲାଙ୍ଗୀର ଜିଲ୍ଲା ଦୀପା ବର୍ମା ଆଉ ବଲାଙ୍ଗୀର ଜିଲ୍ଲା ଲାଗି ଗର୍ବ ଏବଂ ଗୌରବ ବିଷୟ ଯେହେତୁ ଅନେକ ପ୍ରତିଭା ବି ଆମର ବଲାଙ୍ଗୀର ଜିଲ୍ଲାରେ ଅଛନ୍ ହେଲେ ଚାନ୍ସ ନେଇ ପାର୍ବା ଯେ ଆଗ୍କେ ଫିଲ୍ମ ମାନ୍କେ କାହାଣୀ ମାନ୍କେ ଅଭିନୟ କରବାର୍ ଲାଗି ସୁଯୋଗ ଯଦି ମିଳିବି ବୋଲେ କାମ କରିବ ବୋଲି ସେ କହିଛନ୍।